ନମ୍ବର 1, ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ, 44 ଡିଗ୍ରୀ ସର୍ବାଧିକ ଉତ୍ତାପ ସହର। ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି ଭଳି ଆଜି ବି ବାରିପଦା ରାଜ୍ୟରେ ସର୍ବାଧିକ ଉତ୍ତାପ ସହର ଭାବେ ପରିଗଣିତ ହୋଇଛି। ଆଜି ବାରିପଦା ତାପମାତ୍ରା 44 ଡିଗ୍ରୀ ସେଲସିୟସ୍ ରହିଛି। ଗତକାଲି 34.5 ଡିଗ୍ରୀରେ ରାଜ୍ୟର ସର୍ବାଧିକ ସହର ଥିଲା। ଝାରସୁଗୁଡ଼ା ତାପମାତ୍ରା 42 ଡିଗ୍ରୀ ହୋଇଥିବା ବେଳେ ସମ୍ବଲପୁର 41.8, ଭୁବନେଶ୍ୱର 40.2 ଡିଗ୍ରୀ ଓ ଚାନ୍ଦବାଲି 40 ଡିଗ୍ରୀ, ହୀରାକୁଦ 40 ଡିଗ୍ରୀ, କେନ୍ଦୁଝର 38 ଡିଗ୍ରୀ, ବାଲେଶ୍ୱର 36.4, ଗୋପାଳପୁର ଓ ପୁରୀ ତାପମାତ୍ରା 33.2, ପାରାଦୀପ 32.4 ରେକର୍ଡ ରହିଛି। କଟକ ସହର ତାପମାତ୍ରା 41.2 ଡିଗ୍ରୀ ସେଲସିୟସ୍ ରହିଛି। ନମ୍ବର 2, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଷଡ଼ଯନ୍ତ୍ର ଆଗରେ ହାର ମାନିଲା ପୋଲିସ ଓ ଗୁଇନ୍ଦା। କଡ଼ା ପୋଲିସ ପହରା ଭିତରେ ସମ୍ବଲପୁରରେ ଅନୁଷ୍ଠିତ ହେଲା ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସହର ସାରା 144 ଧାରା ଜାରି, ପ୍ରତି ପାଦେ ପାଦେ ମୁତୟନ ହୋଇଛନ୍ତି ଫୋର୍ସ। କିନ୍ତୁ ସମ୍ବଲପୁରବାସୀଙ୍କ ମଧ୍ୟରେ ନାହିଁ ଖୁସି। ଖାଲି ସମ୍ବଲପୁରବାସୀ କହିଲେ ଭୁଲ ହେବ, ସାରା ଜିଲ୍ଲାର ହିନ୍ଦୁ ସମାଜକୁ ଆଘାତ ଦେଇଛି 12 ତାରିଖ ଘଟଣା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ ହୋଇଥିବା ଯୋଜନାବଦ୍ଧ ଆକ୍ରମଣରେ ଆହତ ହନୁମାନ ଭକ୍ତଙ୍କୁ ଭେଟିଥିବା ବିଜେପି ବିଧାୟକ ଦଳ। ପୋଲିସ ଓ ପ୍ରଶାସନର ଅପାରଗତାକୁ ନେଇ ବର୍ଷିଛନ୍ତି ବିଜେପି ବିଧାୟକ। ନମ୍ବର 3, ବଢ଼ିପାରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। ବିଗତ ମାସରେ କେନ୍ଦ୍ର ସରକାରଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ସରକାରୀ କର୍ମଚାରୀଙ୍କୁ ମିଳିପାରେ ଆଉ ଏକ ଭେଟି। ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ବେତନକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିପାରନ୍ତି। ସପ୍ତମ ବେତନ ଆୟୋଗ ଅଧୀନରେ କର୍ମଚାରୀଙ୍କ ଡିଏରେ ବୃଦ୍ଧି ପରେ ଏହା 42 ପ୍ରତିଶତକୁ ବୃଦ୍ଧି ପାଇଛି।